ସୁଭଦ୍ରା ଯୋଜନାରେ ଆସିଗଲା ବଡ଼ ଆଉ ଏକ ଖୁସି ଖବର। ତେବେ ଏହି ତାରିଖରେ ପୁଣି ଆପଣମାନଙ୍କୁ ମିଳିବାକୁ ହେଉଛି ଟଙ୍କା। ଏହାଛଡ଼ା ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ଆବେଦନ କରିବାକୁ ପଡ଼ିବ କି, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଜାରି କଲେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ସୁଭଦ୍ରା ଯୋଜନାରେ ଏବେ ଏବେ ଆସିଗଲା ଆଉ ଏକ ବଡ଼ ଘୋଷଣା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏମିତି ସମୟରେ ଯେଉଁମାନେ ରେସେସନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ଆପ୍ଲିକେସନ ସରକାର ପାଖରେ ବିଚାରାଧୀନ ଅଛି। ତେଣୁ ଦ୍ୱିତୀୟ ଥର ପଞ୍ଜୀକରଣ କଲେ କୌଣସି ଫାଇଦା ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ସେପଟେ ଯେଉଁମାନେ ଏଯାଏ ବି ଆବେଦନ କରିନାହାନ୍ତି, ସେମାନେ ନୂଆ ପଞ୍ଜୀକରଣ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ଆପଣ ନିଜର ସୁଭଦ୍ରା ଫର୍ମ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣ କରିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦେବେ କି ଆଧାର କାର୍ଡ ସହ ଲିଙ୍କ ଥିବା ବ୍ୟାଙ୍କର ନାମ ଦେବେ। ଏମିତି ନ କଲେ ହେବାକୁ ପଡ଼ିବ ନିରାଶ। ଏହାଛଡ଼ା ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ ଏଇ 4ରୁ 5 ଦିନ ମଧ୍ୟରେ ମିଳିବାକୁ ଯାଉଛି ସେମାନଙ୍କ ଖାତାରେ ଟଙ୍କା। ହେଲେ ଏହା ପୂର୍ବରୁ ସେମାନେ ଜାଣି ରଖିବା ଦରକାର, ସେମାନେ ଜାଣି ରଖିବା ଜରୁରୀ କି ସେମାନଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ। କାହିଁକିନା ସରକାର ଆଧାର କାର୍ଡ ମାଧ୍ୟମରେ ଟଙ୍କା ପଠାଇଥାନ୍ତି। ବହୁତ ଲୋକଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଯାହାଫଳରେ ସେମାନଙ୍କ ଖାତାରେ ସରକାର ପଠାଉଥିବା ଟଙ୍କା ମଧ୍ୟ ଜମା ହୋଇପାରୁନାହିଁ। ଏମିତି 2000 ହିତାଧିକାରୀଙ୍କ ମଧ୍ୟ ଟଙ୍କା ରିଜେକ୍ଟ ହୋଇଛି। ତେବେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।